ନମସ୍କାର, ମୁଁ ଶିବାନୀ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଶିବାନୀ ରେସିପିଜକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ଟେଷ୍ଟି ଗୋଟେ ପିଠାର ରେସିପି, ଯାହାକି ପୁରା ଇନଷ୍ଟାଣ୍ଟ ତିଆରି ହେଇଯିବ। ଆଉ ଆମେ ଏହାକୁ ଅଟା ଆଉ କ୍ଷୀରରେ ତିଆରି କରିବା। ବହୁତ ବଢ଼ିଆ ଲାଗିଥାଏ ଏଇ ପିଠା। ଏ ପିଠା ତିଆରି କରିବା ପାଇଁ ମୁଁ ଏଠାରେ ଗୋଟେ ବାଉଲ୍ ନେଇଯାଉଛି ଆଉ ଏଥିରେ 1 କପ୍ ଅଟା ଆଡ଼୍ କରୁଛି। ଆପଣମାନେ ଅଟା ଜାଗାରେ ମଇଦା ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠାରେ 1 କପ୍ ଅଟା ପାଇଁ ଗୋଟେ ବଡ଼ ଚାମଚ ସୁଜି ନେଇଯାଇଛି। ଛୋଟ ଛୋଟ ଦାନାର ସୁଜି ଏଠାରେ ୟୁଜ୍ କରିବେ। ଆଉ 1/3 କପ୍ ମୁଁ ଏଠାରେ ଚିନି ଆଡ଼୍ କରୁଛି। ଅଧା ଟେବୁଲ୍ ସ୍ପୁନ୍ ମୁଁ ଏଠାରେ ପାନମହୁରି ଆଡ଼୍ କରୁଛି। ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସେ ପିଠାରେ। ଆଉ 2-3 ପିଞ୍ଚ ଗୋଲମରିଚ ପାଉଡ଼ର ଆଡ଼୍ କରିଦେଲି। ଗୋଟେ ଗୁଜରାତିକୁ ଛେଚିକି ମୁଁ ଏଠାରେ ଆଡ଼୍ କରୁଛି। ଆପଣମାନେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଯେଉଁ କପ୍ରେ ମୁଁ ଅଟା ମାପିଥିଲି, ସେଇ ସେମ୍ କପ୍ରେ 1 କପ୍ କ୍ଷୀର ନେଇଯାଇଛି। ଆଉ ଅଳ୍ପ ଅଳ୍ପ କରି କ୍ଷୀର ଆଡ଼୍ କରିକି ଆମେ ଏହାର ଗୋଟେ ବ୍ୟାଟର୍ ତିଆରି କରିବା। ଅଳ୍ପ କ୍ଷୀର ପକାଇକି ମୁଁ ଏଠାରେ ଗୋଲେଇ ନେଉଛି। ଏମିତି ଟିକେ ଟିକେ କ୍ଷୀର ଦେଇକି ଆମେ ଏହାର ଗୋଟେ ବ୍ୟାଟର୍ ତିଆରି କରିବା। ଏଠି ଦେଖନ୍ତୁ, ଆମ ବ୍ୟାଟର୍ ବନିକି ରେଡ଼ି ହେଇଯାଇଛି। ବ୍ୟାଟର୍ର କନସିଷ୍ଟେନ୍ସି ବେଶୀ ପାଣିଆ କରିବେନି କି ବେଶୀ ମୋଟା ମଧ୍ୟ କରିବେନି। ତ ଏଇ ବ୍ୟାଟର୍ ତିଆରି କରିବା ପାଇଁ ପାଖାପାଖି 1 କପ୍ କ୍ଷୀର ଲାଗିଲା। ଆପଣମାନଙ୍କ ଯଦି ଆଉ ଟିକେ କ୍ଷୀର ଆବଶ୍ୟକ ହୁଏ, ତାହେଲେ ଆପଣମାନେ ଉପରୁ ଦେଇପାରିବେ। ତ ଏହାର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ, ମୁଁ ଏହାକୁ ବେଶୀ ପାଣିଆ କରିନି। ଚକୁଳି ବନାଇବା ପାଇଁ ଆପଣମାନେ ଯେମିତି ବ୍ୟାଟର୍ ତିଆରି କରିଥାନ୍ତି, ସେଇ ସେମ୍ କନସିଷ୍ଟେନ୍ସିରେ ଏଇ ବ୍ୟାଟର୍କୁ ତିଆରି କରିବେ। ତ ଗୋଟେ କଢ଼େଇରେ ମୁଁ ଏଠାରେ ତେଲ ଗରମ କରିନେଇଛି। ତେଲ ଟିକେ ହାଲକା ଗରମ ହେଇସାରିଲା ପରେ ଗୋଟେ ସ୍ପୁନରେ ଟିକେ ବ୍ୟାଟର୍ ନେଇକି ଏମିତି ଗୋଟେ ଜାଗାରେ ହିଁ ବ୍ୟାଟର୍କୁ ପକାଇବେ। 1-2 ସେକେଣ୍ଡ ପରେ ପିଠାଟି ଆପେ ଆପେ ଫୁଲି ଆସିବ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ଏକୁ ଓଲଟେ ପୋଲଟେଇ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏଠି ଆପଣମାନେ ଦେଖିପାରୁଥିବେ, ଏହାର କଲର୍ ଆସିବାକୁ ଲାଗିଲାଣି ଆଉ ପିଠାଟି କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ପିଠା ତିଆରି କଲାବେଳେ ଧ୍ୟାନ ରଖିବେ, ତେଲକୁ ବହୁତ ଗରମ କରିବେ ନାହିଁ। ଟିକେ ହାଲକା ଗରମ ହେଇଗଲା ପରେ ଆପଣମାନେ ଏଥିରେ ବ୍ୟାଟର୍ ପକାଇବେ। ଯଦି ବେଶୀ ଗରମ ତେଲରେ ଆପଣମାନେ ପିଠାକୁ ଆଡ଼୍ କରିବେ, ତାହେଲେ ଏଥିରେ ଜାଲି ଆସିଯିବ। ତ ଏଠି ଦେଖନ୍ତୁ, ଗୋଟେ ପିଠା ଆମର ବନିକି ରେଡ଼ି ହେଇଗଲା। ଏହାକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବା ଆଉ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠା ତିଆରି କରିବା। ଯଦି ଆପଣମାନଙ୍କ ତେଲ ବହୁତ ଗରମ ହେଇଯାଇଥାଏ, ତାହେଲେ ଗ୍ୟାସ୍କୁ ଟିକେ ବନ୍ଦ କରିଦେବେ ମଝିରେ ଆଉ ତେଲ ଟିକେ ଥଣ୍ଡା ହେଇସାରିଲା ପରେ ଆଉ ଗୋଟେ ପିଠା ଆଡ଼୍ କରିବେ। ଏଠି ଦେଖନ୍ତୁ, ଏଇ ପିଠା ମଧ୍ୟ ଫୁଲି ଆସିଲାଣି ଆଉ ଏହାର କଲର୍ କେତେ ସୁନ୍ଦର ଆସିଛି। ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗିଥାଏ। ପୁରାପୁରି ଖୁଆରେ ତିଆରି ହେଲା ଭଳି ଲାଗେ ଏଇ ପିଠା। ଆଉ କମ୍ ମେହନତରେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ କିଛି ଇନଷ୍ଟାଣ୍ଟ ତିଆରି କରିବାର ଅଛି, ତାହେଲେ ଏଇ ପିଠାକୁ ନିଶ୍ଚୟ ଟ୍ରାଏ କରିପାରିବେ। ମୁଁ ଯେକୌଣସି ପର୍ବପର୍ବାଣୀରେ ଏଇ ପିଠାକୁ ଘରେ ତିଆରି କରିଥାଏ, କାହିଁକି ନା ଏଇ ପିଠା ବନାଇବା ପାଇଁ ବେଶୀ ମେହନତ କିମ୍ବା ଟାଇମ୍ ବେଶୀ ଲାଗେନି। ଜଲ୍ଦି ତିଆରି ହେଇଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଘରେ ଏଇ ପିଠାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣମାନେ ଯଦି ଆଗରୁ ଏଇ ରେସିପି ଟ୍ରାଏ କରିଛନ୍ତି, ତାହେଲେ କମେଣ୍ଟରେ ଲେଖିକି ଜଣାନ୍ତୁ। ଭିତରୁ ମଧ୍ୟ ଏହା ବହୁତ ଫ୍ଲଫି ହେଇଛି। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ପୁଣି ଆସିବି ଏମିତି ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।